ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକଲା ସମ୍ବାଦ ଆଜିର ମୁଖ୍ୟ ସମ୍ବାଦରେ ସେଲ୍ ରାଉରକଲା ଇସ୍ପାତ କାରଖାନା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉତ୍କର୍ଷତା ପାଇଁ ନୂତନ ପ୍ରୋତ୍ସାହନ ଯୋଜନା ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ଆୟୋଜିତ ବିଶାଳ ସାଂସ୍କୃତିକ ମହୋତ୍ସବ ସେଲ୍ ସୁରଭିରେ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ପ୍ରଦର୍ଶନ ଏବଂ ସ୍ୱାଧୀନତାର ଅମୃତ ମହୋତ୍ସବ ଶୃଙ୍ଖଳରେ ଆମର ଆଜିର ବ୍ୟକ୍ତିତ୍ୱ ବାଗ୍ମୀ ବିଶ୍ୱନାଥ କର বর্তমান সম্পূর্ণ সেল রা ইস্পাত কারখানা কর্মশাড় উৎকর্ষতা কর্মচারীপাঁপ এক নূতন প্রোসাণ যোজনা আরম্ভ করেছে ওডা গ্রুপ অফ মাইন্স ও আর্ এসি র সমস্ত কর্মচারীপাঁপ উন্মুক্ত এই প্রতিযোগিতা তিনোটি স্তরের অর্থাৎ বিভাগ জোন এবং প্ল্যাট স্তরের অনুষ্ঠিত হব বিভাগস্তরীয় বিভাগের সুপার আচিভর প্রতিযোগিতার বিজেতা দল তিরিশ হাজার টাকার নগদ পুরস্কার ও ট্রফি এবং অফ দল পচিশ হাজার টঙ্কা নগদ পুরস্কার ও ট্রফি লাভ করবে জোনাল জোনেলস্তরীয় কার্যস্থলী উৎকর্ষতা স্তরীয় হল অফ ফেম প্রতিযোগিতার বিজেতা ও রনস অফ যথাক্রমে চালিশ হাজার ও পঁয়ত্রিশ হাজার টঙ্কা নগদ পুরস্কার রাশি তথা ট্রফি লাভ করবে প্লান স্তরের কর্মক্ষেত্র উৎকর্ষতা সাইনিং স্টার্স অফ দ ইয় পুরস্কারের বিজেতা পচাশ হাজার নগদ পুরস্কার ও ট্রফি এবং রনর্স অফ পঁয়চাশ নগদ পুরস্কার ও ট্রফি লাভ করবে দশ রু পণ কর্মচারী নিয়ে গঠিত কর্মচারী দল এই পুরস্কার পাই প্রযোগিতায় সামিল হৈ পে সুৰক্ষা ইঞ্জিনিয়রিং বিভাগ এই প্রতার সংযোজক এজেন্সি অটে ସୂଚନାଯୋଗ୍ୟ ଯେ ଉତ୍ତମ ସଫ୍ଫ୍ଲୋର ପ୍ରବନ୍ଧନ ଏବ ଲକ୍ଷ୍ୟ ପୂରଣ ସୁରକ୍ଷା ହାଉସ୍କିପିଂ ଗୁଣବତ୍ତା ଏବଂ ବ୍ୟୟ ସଚେତନତା କାର୍ଯ୍ୟକ୍ଷେତ୍ରରେ ସୃଜନଶୀଳତା ଏବଂ ନୂତନତ୍ୱ ସହିତ ଉତ୍କୃଷ୍ଟ କାର୍ଯ୍ୟକ୍ଷେତ୍ରର ପରିବେଶ ବିକାଶରେ ଉଲ୍ଲେଖନୀୟ ପ୍ରୟାସର ସ୍ୱୀକୃତି ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି ପ୍ରକ୍ରିୟାକାଳୀନ ମୂଲ୍ୟାଙ୍କନ କରାଯିବାକୁ ଥିବା ବିଭିନ୍ନ ପାରାମିଟର ମଧ୍ୟରେ ଡକୁମେଣ୍ଟେସନ୍ ଏବଂ ଆଡ୍ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ যন্ত্রপাতি উপকরণ এবং যন্ত্রোপরণ ইত্যাদির রক্ষণাবেক্ষণ সুরক্ষা এবং হাউস কিপিং এবং কার্যস্থলী পর এবং ফ্লোর পরিচালনা আদি সামিল রয়েছে এথিনিমন্ত আইরন অ্যান্ড ষিল রোলিং মিলস রক্ষণাবেক্ষণ এবং বৈষয়িক সেবা অন্যান্য সেবা এবং প্রশাসনিক বিভাগ টাউনশিপ এবং মাইন্স জোন গঠন করা ଏବଂ ସମ୍ପୃକ୍ତ ଅଞ୍ଚଳ ପାଇଁ ବରିଷ୍ଠତମ ନିର୍ବାହୀ ନିର୍ଦ୍ଦେଶକ କିମ୍ବା ଡିଆର୍ଓ କାର୍ଯ୍ୟକାରିତା ମୁଖ୍ୟ ରହିବେ ସେଲ୍ ସ୍ୱରନ୍ତୀ ସେଲ୍ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ଉପଲକ୍ଷେ ରାଉରକେଲା ଇସ୍କାତ କାରଖାନା ଆନୁକୂଲ୍ୟରେ ଆୟୋଜିତ ବିଶାଳ ସାଂସ୍କୃତିକ ମହୋତ୍ସବ ସେଲ୍ ସୁରଭି ଜୁନ୍ ଷୋହଳ ତାରିଖରେ ସିଭିକ୍ ସେଣ୍ଟରଠାରେ ଉଦ୍ଯାପିତ ହୋଇଯାଇଛି रारकेला इस्पात कारखानार भारप्राप्त निर्देशक श्री अतनु भौमिक सांस्कृतिक उत्सव र द्वितीय सन्ध्यार श्लो आवृत्ति माध्यीप प्रज्वलन पूर्वक उत्सव र शुभारम्भ गरिहन राउरकेला डिभिजन फ्याक्ट्री ब्रयलर विभाग उपनिर्देशक श्री विभू प्रसाद आरसिसिएफ डक्टर अरू कुमार मिश्र खणि विभाग निर्वाही निर्देशक श्री एके कुडु कार्ज्यविभर निर्देशक श्री एसआर सूर्यवंशी କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପିକେ ଶତପଥୀ ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପିକେ ସାହୁ ଦୀପିକା ମହିଳା ସଂଗତିର ଉପାଧ୍ୟକ୍ଷା ଶ୍ରୀମତୀ ଇନ୍ଦ୍ରାଣୀ କୋଣ୍ଡୁ ଶ୍ରୀମତୀ ହର୍ଷଲା ସୂର୍ଯ୍ୟବଂଶୀ ଏବଂ ଶ୍ରୀମତୀ ହିରଣମୟୀ ଶତପଥୀ ଉପସ୍ଥିତ ଥିଲେ ଇସ୍କୋ ଷ୍ଟିଲ୍ ପ୍ଲାଣ୍ଟ ସାଂସ୍କୃତିକ ଦଳ ଦ୍ୱାରା ଶିବ ତାଣ୍ଡବ ଚିତାକର୍ଷକ ନୃତ୍ୟ ପ୍ରଦର୍ଶନ ସହିତ ସାଂସ୍କୃତିକ ସନ୍ଧ୍ୟା ଆରମ୍ଭ ହୋଇଥିଲା ଏହାପରେ ଭାରତର ବିଭିନ୍ନ ରାଜ୍ୟର ନୃତ୍ୟ ପଶ୍ଚିମବଙ୍ଗର ଲୋକନୃତ୍ୟ କିମ୍ବଦନ୍ତୀ କଳାକାରଙ୍କ ନୃତ୍ୟ ସଙ୍ଗୀତ ପରିବେଷିତ ହୋଇଥିଲା ବୋକାର ଷ୍ଟିଲ୍ ପ୍ଲାଣ୍ଟ ସାଂସ୍କୃତିକ ଦଳ ଗଣେଶ ବନ୍ଦନା ଉପରେ ଏକ ମନମୋହକ ନୃତ୍ୟ ସହିତ ମଞ୍ଚରେ ନିଜର ଉପସ୍ଥାପନା ଆରମ୍ଭ କରିଥିଲେ ଭାରତନାଟ୍ୟମ୍ ଓଡ଼ିଶୀ ଏବଂ ବାଉଲିନ୍ ବାଦନ ଏହି ୟୁନିଟ୍ର ଉପସ୍ଥାପନାର ମୁଖ୍ୟ ଆକର୍ଷଣ ଥିଲା ଯାହା ଝାଡ଼ଖଣ୍ଡର ଲୋକନୃତ୍ୟ ସହିତ ସମାପ୍ତ ହୋଇଥିଲା ଆୟୋଜକ ଆର୍ଏସ୍ପି ଦର୍ଶକଙ୍କୁ ଏକ ଆକର୍ଷଣୀୟ ନୃତ୍ୟ ନାଟକ ଉତ୍କଳ ଅମୃତ ସହ ଆକର୍ଷିତ କରିଥିଲା ଯେଉଁଥିରେ ଓଡ଼ିଶାର ସାମାଜିକ ସାଂସ୍କୃତିକ ତଥା ଐତିହ୍ୟର ରଥଯାତ୍ରା ଧର୍ମପଦ ବାଜିରାଉତ ଓଡ଼ିଶୀ ନୃତ୍ୟ ଦୋଳପୂର୍ଣ୍ଣିମା କୁମାରପୂର୍ଣ୍ଣିମା ରଜଉସବ ବୋଇତ ବନ୍ଦାଣ ଚିତ୍ରିତ ହୋଇଥିଲା ଏଥିସମେତ ସମ୍ବଲପୁରୀ ଡାଲଖାଇ ପାଇକନାଚ ବାଘନାଚ ଘୋଡ଼ା ନାଚ ଘୁମୁରା ପାଲା ଇତ୍ୟାଦି ଲୋକନୃତ୍ୟର ଏକ ସଂକଳନ ମଧ୍ୟ ପରିବେଷିତ ହୋଇଥିଲା ଯାହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଅତନୁ ଭୌମି କଳାକାରମାନଙ୍କୁ ସମ୍ଭର୍ଦ୍ଧିତ କରିଥିଲେ କାର୍ମିକ ବିଭାଗର ସିନିୟର ମ୍ୟାନେଜର ସୁଶ୍ରୀ ଜ୍ୟୋତି ଓରେୟା ଏବଂ ଏମ୍ଏସ୍ଏସ୍ ବିଭାଗର ସିନିୟର ମ୍ୟାନେଜର ଶ୍ରୀ ରିକି ଅଗ୍ରୱାଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ

ସେଲ୍ ରାଉରକଲା ଇସ୍କାତ୍ କାରଖାନା ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ଉପରେ ଅନେକ ଖବର ଉପସ୍ଥାପନ କରୁଛି ଏହି କ୍ରମରେ ଆମର ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର ଅଠରଶହ ଚଉଷଠି ଡିସେମ୍ବର ଚବିଶ ତାରିଖରେ କଟକ ଜିଲ୍ଲାର ମହଙ୍ଗାସ୍ଥିତ ମୂଳବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଶ୍ରୀକର ଶୈଳୀ ଏବଂ ଭାଷା ପାଇଁ ଜଣେ ପ୍ରତିଷ୍ଠିତ ପ୍ରବନ୍ଧକ ଭାବରେ ସ୍ମରଣୀୟ ସେ ଜଣେ ଶିକ୍ଷକ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପ୍ରାୟ ଚାରି ଦଶନ୍ଧି ଧରି ସାହିତ୍ୟ ପତ୍ରିକା ଉତ୍କଳ ସାହିତ୍ୟର ସମ୍ପାଦକ ମଧ୍ୟ ଥିଲେ ସେ ନିଜକୁ ଜଣେ ମହାନ୍ ସାହିତ୍ୟିକ ତଥା ବିଦ୍ୟା ପ୍ରଭାସର ଲେଖକ ଭାବରେ ପ୍ରତିଷ୍ଠିତ କରିଥିଲେ ଯେଉଁଥିରେ ଅନେକ କାଳଜୟୀ ପ୍ରବନ୍ଧ ରହିଥିଲା ସ୍ୱାଧୀନ ଚିନ୍ତା ଆଶା ମହାସ୍ରୋତ ସ୍ତ୍ରୀ ଶିକ୍ଷା ଏବଂ ଅନନ୍ତପ୍ରେମ ଆଦି ତାଙ୍କର ଓଡ଼ିଆ ସାହିତ୍ୟକୁ କିଛି ଉଲ୍ଲେଖନୀୟ ଉପହାର ରହିଛି ଓଡ଼ିଆ ସାହିତ୍ୟର ଏହି ମହାନ୍ ସ୍ରଷ୍ଟା ଉଣେଇଶହ ଚଉତିରିଶ ଅକ୍ଟୋବର ଉଣେଇଶ ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସମ୍ବାଦ ପାଇଁ ଏତିକି ନମସ୍କାର